ॐ नमो भगवते वासुदेवाय। नारायणं नमस्तुत्यं नरं चैव नरोत्तमं देवीं सरस्वतीं व्यास ततो जयमुदीरयेत्। मूकं करोति वाचालं पङ्गुलङ्घायते गिरिं यत्कृपातमहं वन्दे परमानन्दमाधव। अष्टमोऽध्याय। सुतोवाच सकळे मिळी दुःख शोके मिळिले गंगार उदके मृत्यु उदक दान अर्थे द्रौपदी कुंतीर सहिते अपरे जेते नारी गणे सकळ शोक निवारणे गंगार तीरे दुख मने मिलिले सर्वबंधु जने उदक देई गंगा जले द्वितीय स्नान करी गले धर्मनंदन भीमसेन अंबिका सुत जे अर्जुन गांधारी पुत्र शोके कांदी धरणी लोटई द्रौपदी कुंती कांदई अश्रुमुखे एमंते सर्वे दुख शोके विकले करन्ते रोदन ता देखी देवकी नंदन व्यास सहिते सर्वमुनि कृष्ण बसिले संग घेनी धर्म पुराण इतिहास मुनिये करन्ति प्रकाश। मुनि उवाच मिथ्या संसार विष्णु माया के सत्य करी पारे हा कालर क्रीड़ाए जगत कालकु केबा सामरथ सर्जी पाळई पुनःरे कालर क्रीड़ाए संसारे ताहाकु प्रतिक्रिया नाही एमंते बोधे तांकु देई शोक हरिले नारायण एबे हो मुनि गणे शुण दुष्ट राजांक संग मेले कितबे राज्य हरिथिले द्रौपदी केश स्पर्श दोषे स्वभावे अळप आयुषे ताहांकु प्रभु माया करी अर्जुन गांडीवे संहारी युधिष्ठिरंकु राज्य देले अबनी भारा निबारिले उत्तम कल्पे सुसंपादी कराई तिनी अश्वमेधी राजार जस महितले इंद्रर प्राये संपादिले पांडुपुत्रंकु करी भाव संगते सात्यकी उद्धव व्यास समेत जेते मुनि कृष्ण पूजिले अर्घ्य घेनी संतोषे सर्व मुनि गणे कृष्णंकु पूजिले कल्याणे ताहांकु मागी अनुजान रथे बसिले भगवान द्वारका विजे नरहरि बाजई मंगल महुरी एमंते शुण मुनि जने उत्तरा राजार भुवने थिला जे अभिमन्यु अंते अनले नगला संगते विधवा रूपे गर्भवासे कुंती द्रौपदींक आश्वासे तार गर्भकु कोप कला
କାନନେ ଦ୍ରୋଣ ଗୁରୁ ବଳା, ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚିଲା ଘୋର ବନେ ଯାଇ, ସହି ନ ପାରି ଅପମାନ, କୋପ ବସିଲା ତାର ମନ, ସଂକଳ୍ପ କରି ଗଙ୍ଗା ଜଳେ, ଧନୁ ଧଇଲା କୋପାନଳେ, ମନ୍ତ୍ର ଉଚ୍ଚାରି ବ୍ରହ୍ମ ସର, ବୋଲୋଇ ଦ୍ରୋଣଙ୍କ କୁମର, ତୁମେ ଯେ କଠୋର ସାଧ୍ୟ ମୋର, ଅବନି ଅପାଣ୍ଡବ କର, ଏମନ୍ତେ ବିନ୍ଧିଲା ନାରାଜ, ଗଗନେ ଯେହ୍ନେ ରବି ତେଜ, ଦିଶ ଆକାଶ ଅବରିଲା, ତାତେ ଯେ ଭୁବନ କମ୍ପିଲା, ଗଗନେ ଆସୁଅଛି ଖେପି, ଉତ୍ତରା ଭୟ କଲା ଦେଖି, ଧାମଇ ଜୀବନ ବିକଳେ, କେଶବସନ ଅସମ୍ଭାଳେ, ବିକଳେ ବେନି କର ତୋଳି, ଡାକଇ ରଖ ବନମାଳି, ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୋ ସମ୍ଭୂତ, ହେ ମହାଯୋଗୀ ଯୋଗେଶ୍ୱର, ଜଗତ ଈଶ୍ୱର ଈଶ୍ୱର, ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି, ତୋତହୁଁ ନ ଜାଣଇ ଆନ, ଅଭୟ ସଙ୍କଟ ଭଞ୍ଜନ, ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର, ପାଣ୍ଡବ କୂଳ ଏ ହରିବ, ଏହାକୁ କେବା ନିବାରିବ, ତୋର ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ, ଏ ଗର୍ଭର ବିତଳେ ଥାଉ, ମୋର ଜୀବନ ବାଣ ଦହୁ। ସୁତ ଉବାଚ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ମନେ ଚିନ୍ତିଲେ ଚକ୍ରପାଣି, ଦ୍ରୋଣ କୁମର ଅପମାନେ, ଲୁଚି ଯେ ଥିଲା ଘୋର ବନେ, ମନ୍ତ୍ରୀ ନାରାଚ ବ୍ରହ୍ମସର, ପ୍ରହାର କଲା କୋପ ଭର, ମେଦିନୀୟ ପାଣ୍ଡବ ସର, ମୁହିଁ କରିବି ପ୍ରତିକାର, ଏକଥା କୃଷ୍ଣ ମୁଖୁ ଶୁଣି, ପାଣ୍ଡବେ ନିଜ ଧନୁ ଆଣି, ସୂର୍ଯ୍ୟର ପ୍ରାୟ ଏକେ ଏକେ, ପାଞ୍ଚ ନାରାଚ ଅଭିମୁଖେ, ଯୋଚି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ, ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ରକୁ ସୁମରି, ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ, ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ, ମେଘର ପ୍ରାୟେ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା, ସେ ଚକ୍ର ଘେନି କୃଷ୍ଣ ବେଗେ, ପଶିଲେ ଉତ୍ତରାର ଗର୍ଭେ, ସେ ମାୟାଧର ଚକ୍ରପାଣି, କେବା ପାରିବ ପରିମାଣି, ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଅଗୋଚର, ପାଣ୍ଡବ ବଂଶ ରକ୍ଷା ଅର୍ଥେ, ଗର୍ଭ ଆବୋରି ଚକ୍ର ହସ୍ତେ, ସ୍ୱଭାବେ ଶସ୍ତ୍ର ବ୍ରହ୍ମସର, ତାହାକୁ ନାହିଁ ପ୍ରତିକାର, କୃଷ୍ଣର ତେଜତା ସଂହାରି, ଗର୍ଭକୁ ରଖିଲେ ମୁରାରି,
ଯାହାର ମାୟା ଏ ସଂସାରେ ସଞ୍ଚଇ ପାଳଇ ସଂହାରେ। ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି। ପାଞ୍ଚ ପୁତ୍ରଙ୍କୁ ଘେନି ସଙ୍ଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। କୁନ୍ତି ଉବାଚ ଭୋ କୃଷ୍ଣ ମୋ ତୋର କିଙ୍କର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀଙ୍କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିର୍ଲେ ରୂପେ ଥାଉ ଏକା। ଇନ୍ଦ୍ରଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତେ ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ ସେ ଯେହ୍ନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ନିଶ୍ଚେ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ ତୋ ପାଦେ ଧ୍ୟାନ ଅବିରତେ। ସେ ଭକ୍ତି ଯୋଗର ବିଧାନ କାହୁଁ ଦେଖିବେ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବାସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ମତେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏମନ୍ତେ ନାମ ତୋ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପଞ୍ଚ ପୁତ୍ର ଘେନି ଏକେ ବନେ ବଞ୍ଚଇ ଦୁଃଖ ଶୋକେ। ଦେବକୀ ପ୍ରାୟେ ମୋତେ କରି ଅଶେଷ ସଙ୍କଟୁ ଉଦ୍ଧରି। ଭୀମକୁ ବିଷ ଲଡୁ ଦେଲେ ତହୁଁ ରଖିଲୁ ତେତେବେଳେ। ଯତୁର ଘର ଦହନରୁ
ତୁ ନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀରି ଆଦି ଯେତେ, ରାକ୍ଷସେ ମିଳିଲେ ବନସ୍ତେ। ହିଡ଼ିମ୍ବ କାଦି ଯେ ରାକ୍ଷାସ, ତହୁଁ ରଖିଲୁ ପୀତବାସ। ପୋଷାକ ପଟେ ରାଜ୍ୟ ହରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ, ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ, ଦିନ ରଖିଲୁ ନାନା ଦେଶେ। ଯୁଦ୍ଧେ ଦୁର୍ଜୟ ରିପୁତ୍ରାସୁ, ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର, ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋତେ ମୁଁ ଦେଖଇ। ତୋହର ଦରଶନ ଫଳେ, ଏ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ, ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତ୍ତେ, ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ, ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ସମେତୁ ବସୁ ସର୍ବଦେହେ, ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, କଳି ଯେ ସନ କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋରିପୁ ମିତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି, ବୈରୀ ମିତ୍ର ଅନୁସରି। ତୁ ବିଷ୍ଣୁ ଆତ୍ମା ନର ହରି, ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟେ ତୁହି, ବିହରୁ ମୀନ କୁର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ, ଆଧ୍ୟାତ୍ମ ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି, ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତାପୟରେ। ବଦନ ହସ୍ତରେ ଲୁଚାଇ, ଭये କମ୍ପଇ ତୋର ଦେଖି। ଏ ତୋର ସର୍ବ ସମ୍ପାଦିଲା, ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ, ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ, ଜନ୍ମିଲୁ ଯଦୁରାଜ ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର,
ଯୁଧିଷ୍ଠି କାର୍ଯ୍ये ଅବତାର, ଏଣୁ କଳ୍ପନ୍ତି ସାଧୁଜନ। ମଳୟେ ଯେସନେ ଚନ୍ଦନ, ଅପରେ ଯେତେ ସାଧୁଜନ। ତୋ ଜନ୍ମ କରି ଅନୁମାନ, ବୋଲନ୍ତି ବସୁଦେବ ଘରେ। ଜନ୍ମିଲୁ ଭୂମି ଭାରାହରେ, ପୂର୍ବେ କଠୋର ତପ କରି। ବର ମାଗିଲା ପୁତ୍ର କରି, ତେଣୁ ଦେବକୀ ଗର୍ଭେ ଜାତ। ତୁ ଯେଣୁ ଅନାଥର ନାଥ, ଅସୁରଙ୍କର ଭାରେ ମହି। ବ୍ରହ୍ମା ସମୀପେ ଦୁଃଖ କହି, ତାହାର ଅର୍ଥେ ଭଗବାନ। ଜଳେ ଯେ ତୋହର ଶୟନ, ସର୍ବଦେବଙ୍କୁ ଘେନି ଗଲା। ତୋର ଚରଣେ ସ୍ତୁତି କଲା, କହିଲା ତୋ ଚରଣ ତଳେ। ନାବ ବୁଡ଼ଇ ଯେହ୍ନେ ଜଳେ, ତେମନ୍ତ ବୁଡ଼ଇ ଧରଣୀ। ଏହାକୁ ରଖ ଚକ୍ର ପାଣି, ତେଣୁ ତୁ ନର ରୂପ ଧରି। ଭୂମି ମଣ୍ଡଳେ ଅବତରି, ଅବିଦ୍ୟା କାମ୍ୟ କର୍ମ ବଳେ। ଜନ୍ତୁ ଏ ଦୁଃଖେ ଭବ ଜଳେ, ଅତି କ୍ଲେଶିତ ତାଙ୍କ ଦେହି। ତାହାଙ୍କୁ ଉଦ୍ଧାରିବା ପାଇଁ, ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ। ତେଣୁ ମହିମା କଳ୍ପତରୁ, ତୋର ଚରିତ କର୍ଣ୍ଣେ ଶୁଣି। ମୋହର ନାମ ମୁଖେ ଭଣି, ମନ ତୋହର ଦେହେ ଗ୍ୟନ୍ତି। ଆନନ୍ଦେ ଦେହ ସମର୍ପନ୍ତି, ଏଣୁ ପଶନ୍ତି ତୋ ଚରଣେ। ନିଶ୍ଚିନ୍ତେ ଧ୍ୟାନେ ସୁମରଣେ, ତୋର ଚରଣ ତାଙ୍କୁ ରଖେ। ଭବ ପ୍ରବାହୁ ତରେ ସୁଖେ, ସେ ପାଦେ ପଶିଲି ଶରଣ। ମୋତେ ନ ତେଜ ନାରାୟଣ, ତୁଜେ ମୋହର ସୁତ ହିତେ। ଜନ୍ମିଲୁ ଏ ଘୋର ଜଗତେ, ତୋର ସୁହୃଦ ପଣେ ହରି। ତୋର ଚରଣେ ଆଶ୍ରା କରି, ନିତ୍ୟ କରନ୍ତି ତୋତେ ଧ୍ୟାନ। ତୋତହୁଁ ନ ଜାଣନ୍ତି ଆନ, ଅପରାଧ କରି ରାଜକୂଳେ। ନମନ୍ତି ତୋର ବାହୁବଳେ, କେବଳ ନାମ ରୂପ ତୋର। ମୋର ପୁତ୍ରଙ୍କ ସୁଖ ଘର, ଯଦୁଙ୍କ ତୁଲେ ତାହା ଚିନ୍ତି। ଏ ଭବ ଭୟ ନ ଡରନ୍ତି, ତୋ ରୂପ ନ ଦେଖି ନୟନେ। ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ, ଏ ମୋହି ତୋର ପାଦ ଲାଗି। ଯେମନ୍ତେ ଦିଶଇ ସୌଭାଗୀ, ତୋ ଅବତାର ଯେବେ ଯିବ। ବିଧବା ପ୍ରାୟେ କଦିଶିବ, ଏହା ଉପରେ ଯେତେ ଜନ। ଗ୍ରାମ ଔଷଧି ଗିରିବନ, ସମୁଦ୍ର ଆଦି ଜଳ ସ୍ଥାନେ। ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱ ଆତ୍ମା ବିଶ୍ବେଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ, ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର,
ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ସର୍ବବ୍ୟସନ ଦୂରେ ଚିନ୍ତି, ତୋ ଚରଣେ ହେଉ ମତି। ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। हे कृष्ण कृष्ण सखा तुही, हे वृष्णि श्रेष्ठ भावग्राही। अखिल गुरु जोगेश्वर, दुष्ट क्षत्रिय कुलानल। तोहर जेहु ए तरंती, निश्चिंते तो देहे पसंती। गोविंद शरण सोदर, हे देव विप्र दुख हर। तो अवतार ए जगते, गुरु ब्राह्मण देव हिते। अखिल गुरु जोगेश्वर, तो पादे मोर नमस्कार। सुतोवाच सुत कहन्ति मंजुवाणी, कुंती वचन कृष्ण शुणी। अळप हसी दामोदर, कोमल वचन गंभीर। करिबी सत्य तो वचन, कही उठिले भगवान। हस्तिनापुरे जाई पसी, अंध गांधारींकी आश्वासी। व्यास सहिते मुनिगण, संगते घेनी नारायण। निकटे बसी एके एके, बोधिले इतिहास वाक्ये। कृष्ण मायारे मन छन्न, न बुझे कृष्णर वचन। पुणी मायारे छन्न होई, सुहृद बोध चित्ते ध्याई। स्नेह मोहर वश होई, श्री कृष्ण मुख को अनाई। कपाळे देई बेनी करी, बोलाई राजा युधिष्ठिरी। युधिष्ठिरोवाच शुण हे प्रभु दामोदर, मु राजा धर्मर कुमार। मोहर पूर्व कर्म दोषे, पड़िली स्नेह मोह पासे। देख अज्ञान बुद्धि मोर, मु मूढ़ दुष्ट दुराचार। ए माया देहे स्नेह करी, अनेक अक्षहिणी मारी। बालक द्विज बंधु मित, पितृभात्रर मोर हित। द्रोह मु कली अविवेके, निश्चये पड़िबी नरके। बरस अयुतु अयुते, केबे हे मोक्ष नाही मोते। हेमंत शास्त्रर वचन, जे धर्म कहे मुनिजन। प्रजा पालने धर्म युद्धे, दोष न लागे शत्रु वधे। एक कथा मोते बोध नोहे, सकल घटे हरि रहे। प्राणीर बधे काहि धर्म, एटी अविद्या मोह भ्रम। बंधु बांधव न प्रमाणी, संग्रामे मले जेते प्राणी। तांकर मणि जने गृहे, दीन बंचंती शोक मोहे। तहु जे ताप उपजीव, कि कर्मे से ताप खंडीव। देहे लागई पंकजेह्ने,
न जाई पङ्क प्रख्यालने मध्यकु आणी देहे बोली मध्य जे सने ताप खाली प्राणीर बध प्राणी हिते काहू तरीब यज्ञ मते। सुतोवाच एमन्ते कृष्णंक अग्रते राजा कहिले दुख चित्ते तक्षणे प्रभु नरहरि मायारे तांको नाम हरि पंच पांडव संगे घेनी किछि न कही हेले तुनी से मायाधर पाद गत नमोई दास जगन्नाथ। इति श्रीमद्भागवते महापुराणे पारमहंस्यां संहितायां प्रथमस्कन्धे कुन्तीस्तुति युधिष्ठिरानुतोपे नामाष्टमोऽध्यायः।